ସେପଟେ ଆସନ୍ତାକାଲି ବସିବ ବିଜେପି ବିଧାୟକ ଦଳ ବୈଠକ। କିଏ ହେବେ ମୁଖ୍ୟମନ୍ତ୍ରୀ ବୈଠକରେ ହେବ ନିଷ୍ପତ୍ତି। ବୈଠକରେ ଉପସ୍ଥିତ ରହିବେ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ। ସେପଟେ ଓଡ଼ିଶା ଫେରିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଂସଦ ଓ ବିଧାୟକ। ବିଧାୟକ ଦଳ ବୈଠକରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ କହିଛନ୍ତି। ଜଗତସିଂହପୁର ସାଂସଦ ବିଭୂତ ରାଇ କହିଛନ୍ତି ଆସନ୍ତାକାଲି ବିଧାୟକ ଦଳ ବୈଠକ ବସିବ। ବିଧାୟକ ଦଳ ନେତା ହିଁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବେ। ଶପଥ ଗ୍ରହଣ ଉତ୍ସବରେ ଓଡ଼ିଶା ଲୋକେ ଅସ୍ମିତାର ଝଲକ ବିଜେପିଠୁ ପାଇବେ। ଏହା ଆମ ଉତ୍ତରଦାୟିତ୍ୱ। ଓଡ଼ିଆ ଓଡ଼ିଶାର ସ୍ୱାଭିମାନର ଝଲକ ଦେଖିବା ପାଇଁ କାମ କରିବ ବିଜେପି। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ସିଦ୍ଧାନ୍ତ ସରିଛି। ଆଉ କୌଣସି ଉପନିର୍ବାଚନ ହେବାର ପ୍ରଶ୍ନ ଉଠୁନାହିଁ, କାରଣ ନବନିର୍ବାଚିତ ବିଧାୟକମାନଙ୍କ ଭିତରୁ ଜଣେ ହେବେ ବୋଲି ମୁଖ୍ୟମନ୍ତ୍ରୀ ସେ କହିଛନ୍ତି। ଦଳର ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ। ଦଳର ପର୍ଯ୍ୟବେକ୍ଷକ ବରିଷ୍ଠ ନେତା ଶ୍ରୀଯୁକ୍ତ ରାଜନାଥ ସିଂ ସେ ଆସିବେ। ପୂର୍ବତନ ରାଷ୍ଟ୍ରୀୟ ସଭାପତି ଏବଂ ରକ୍ଷା ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ବରିଷ୍ଠ ନେତା ସେ ବି ଆସିବେ। ବିଧାୟକମାନଙ୍କ ସାଙ୍ଗରେ ଆଲୋଚନା କରିବେ। ଆସନ୍ତାକାଲି ବିଧାୟକ ଦଳର ବୈଠକ ହେବ, ତାପରେ ଘୋଷଣା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଆମ ରାଷ୍ଟ୍ରୀୟ ନେତାମାନେ ଏ ବିଷୟରେ ନିଷ୍ପତ୍ତି ନେଇଛନ୍ତି, ପ୍ରାୟ ନିର୍ବାଚିତ ଲୋକଙ୍କ ଭିତରୁ ହିଁ ହେବେ ଏବଂ କେନ୍ଦ୍ର ନେତୃତ୍ୱ ଯେଉଁଟା ନିଷ୍ପତ୍ତି ନେବ, ଯାହାକୁ କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବ ଏବଂ ରାଜ୍ୟର ଯେଉଁ ନବନିର୍ବାଚିତ ବିଧାୟକ ମଣ୍ଡଳୀ ଯେଉଁ ନିଷ୍ପତ୍ତି ନେବେ ତାଙ୍କର ବିଧାୟକ ବୈଠକରେ ସେଇଟା ହିଁ ଫାଇନାଲ। ଇଏ କଥାରେ ଅନେକ ଘଟଣା ବିଭିନ୍ନ ରାଜ୍ୟରେ ଘଟିଛି। ଯେଉଁମାନେ ବିଧାୟକଙ୍କ ଭିତରୁ କିଏ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, କିଏ ମଧ୍ୟ ସେଇ କେନ୍ଦ୍ରରୁ ମଧ୍ୟ ଆସିକରି ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଇକି ସଫଳ ଭାବରେ ମୁଖ୍ୟମନ୍ତ୍ରୀତ୍ୱ ଗ୍ରହଣ କରିକି କାର୍ଯ୍ୟକୁ ଏ ରାଜ୍ୟକୁ ଆଗକୁ ନେଇଛନ୍ତି। ଏଥିରେ ଆମର ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ହେବା ପୂର୍ବରୁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ କୌଣସି ବିଧାୟକ ଭାବରେ ନ ଜିତିକି ମୁଖ୍ୟମନ୍ତ୍ରୀ ହୋଇଥିଲେ। ଯୋଗୀ ଆଦିତ୍ୟନାଥ ମଧ୍ୟ ଉତ୍ତରପ୍ରଦେଶରୁ ଏମ୍ପି ଭାବରେ ଜିତିକି ଯାଇକି ସେଠୁ ମଧ୍ୟ ଆସିକି ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇପାରିଥିଲେ। ତେଣୁ ଇଏ କଥାଟିକି କରିବାରେ ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ତାର ସମସ୍ତ ନିୟମ କାନୁନ ଅଛି, ତାକୁ କାର୍ଯ୍ୟକାରୀ କରିବାରେ କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।